ପ୍ରକାରର ଜୀବଜନ୍ତୁ ରହନ୍ତି, କିନ୍ତୁ ଆପଣମାନଙ୍କୁ ଜଣାଅଛି କି ସେମାନଙ୍କ ମଧ୍ୟରୁ କଇଁଚମାନଙ୍କର ବୟସ ସବୁଠାରୁ ଅଧିକ ହୋଇଥାଏ। ପୃଥିବୀରେ ସବୁଠାରୁ ଅଧିକ ବର୍ଷ ବଞ୍ଚିପାରୁଥିବା ଜୀବଟି ହେଉଛି କଇଁଛ। କଇଁଚମାନେ ଏହି ପୃଥିବୀରେ 20 କୋଟି ବର୍ଷ ତଳରୁ ଅର୍ଥାତ୍ ଡାଇନୋସର ସମୟରୁ ଅଛନ୍ତି। କଇଁଚମାନେ 100 ବର୍ଷରୁ ଅଧିକ ମଧ୍ୟ ହୋଇଥାନ୍ତି। ଏମାନଙ୍କର ହାରାହାରି ଜୀବନ କାଳ 100ରୁ 150 ବର୍ଷ ହୋଇଥାଏ। କ'ଣ ଆପଣମାନେ ଜାଣିଛନ୍ତି, ଯଦି କଇଁଚମାନଙ୍କର ମସ୍ତିଷ୍କକୁ ଶରୀରରୁ ଅଲଗା କରିଦିଆଯାଏ, ତାହେଲେ ମଧ୍ୟ ଏମାନେ 6ରୁ 7 ମାସ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। କଇଁଚମାନଙ୍କର ଖୋଳପାରେ 60ଟି ହାଡ଼ ଥାଏ, ଯାହା ଗୋଟିଏ ଅନ୍ୟ ଏକ ସହ ଯୋଡ଼ି ହୋଇ ରହିଥାଏ। କଇଁଚମାନେ ବହୁତ ସମୟ ପର୍ଯ୍ୟନ୍ତ ନିଜର ଶ୍ୱାସକ୍ରିୟାକୁ ଅଟକାଇ ପାରନ୍ତି। ଏହି କାରଣ ପାଇଁ ସେମାନେ ନିଜ ଖୋଳପା ମଧ୍ୟରେ ଅନେକ ସମୟ ପର୍ଯ୍ୟନ୍ତ ରହିପାରିଥାନ୍ତି। ସେମାନେ ନିଜ ଖୋଳପାରୁ ବାହାରି ପାରନ୍ତି ନାହିଁ, କାରଣ ତାହା ସେମାନଙ୍କ ଶରୀର ସହ ଯୋଡ଼ି ହୋଇ ରହିଥାଏ ଏବଂ ଶରୀର ସହିତ ତାହା ମଧ୍ୟ ବଢ଼ିଥାଏ। କିଛି କଇଁଚ ମାଂସାହାରୀ ହୋଇଥିବା ବେଳେ କିଛି ଶାକାହାରୀ ହୋଇଥାନ୍ତି, ଆଉ କିଛି ସର୍ବହାରୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଖୋଳପା ଦେଖି ଜଣାପଡ଼େ ଯେ ଏମାନେ ଯେଉଁ ସ୍ଥାନରେ ରହୁଛନ୍ତି ତାହାର ତାପମାତ୍ରା କିପରି। ହାଲୁକା ରଙ୍ଗର ଖୋଳପା ଦେଖି ଜଣାପଡ଼େ ଯେ ତାହା ଗରମ ତାପମାତ୍ରା ଅଞ୍ଚଳର ହୋଇଥାନ୍ତି ଏବଂ ଗାଢ଼ ରଙ୍ଗ ଥଣ୍ଡା ତାପମାତ୍ରା ଅଞ୍ଚଳର କଇଁଚକୁ ବୁଝାଯାଏ। ଏମାନଙ୍କର ରକ୍ତ ଥଣ୍ଡା ହୋଇଥାଏ ଏବଂ କୁହାଯାଏ ଯେ ଥଣ୍ଡା ଅଞ୍ଚଳର ପ୍ରାଣୀମାନଙ୍କର ଜୀବନକାଳ ଅଧିକ ହୋଇଥାଏ। ଏମାନଙ୍କର ମୁହଁ ବହୁତ ଶକ୍ତିଶାଳୀ ହୋଇଥାଏ, ମାତ୍ର ଦାନ୍ତ ନଥାଏ। ଗୋଟିଏ ମାଈ କଇଁଚ ଥରକେ 1ରୁ 30ଟି ଅଣ୍ଡା ଦେଇଥାନ୍ତି। ଅଣ୍ଡାରୁ ଛୁଆ ବାହାରିବା ପାଇଁ 90ରୁ 150 ଦିନ ଲାଗିଥାଏ। କଇଁଚମାନଙ୍କର 120ଟି ପ୍ରଜାତି ପୃଥିବୀରେ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ସ୍ଥଳ ଭାଗରେ ରହୁଥିବା ବେଳେ କିଛି ଜଳ ଭାଗରେ ରହନ୍ତି। କ'ଣ ଆପଣମାନଙ୍କୁ ଜଣାଅଛି କି ସେମାନଙ୍କର ଖୋଳପା ଏତେ ଶକ୍ତିଶାଳୀ ହୋଇଥାଏ ଯେ ବନ୍ଧୁକର ଗୁଳି କିମ୍ବା କୁମ୍ଭୀର ପରି ପଶୁଙ୍କ ଆକ୍ରମଣରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତି। କିଛି କଇଁଚ
100ରୁ 200 ବର୍ଷ ମଧ୍ୟ ବଞ୍ଚି ପାରିଥାନ୍ତି। ହେରିଏଟ୍ ନାମକ ଏକ କଇଁଛ ଯିଏକି ପୁରା ବିଶ୍ୱ ପ୍ରସିଦ୍ଧ, ତାହାକୁ 1835 ମସିହାରେ ଚାର୍ଲ୍ସ ଜାବେଦ୍ ଖୋଜି ବାହାର କରିଥିଲେ। ତାହାକୁ ଅଷ୍ଟ୍ରେଲିଆର ଏକ ପ୍ରାଣୀ ଉଦ୍ୟାନରେ ରଖାଯାଇଥିଲା। ତାର ମୃତ୍ୟୁ 2006 ମସିହାରେ ହୋଇଥିଲା। ସେତେବେଳେ ତାର ବୟସ ଥିଲା 175 ବର୍ଷ। କଇଁଛମାନଙ୍କର ଶରୀରର ଓଜନର 40 ଭାଗ ପାଣି ଥାଏ, କାରଣ ମରୁଭୂମି କଇଁଛମାନେ ବହୁତ ପାଣି ପିଇ ନିଜ ଶରୀରକୁ ଭର୍ତ୍ତି କରିଦେଇଥାନ୍ତି, ଯାହାକି ଗ୍ରୀଷ୍ମ ଦିନରେ ଯେତେବେଳେ ପାଣିର ଅଭାବ ଥାଏ ସେତେବେଳେ ତାହାକୁ ପିଇ ସେମାନେ ଜୀବନ ବିତାନ୍ତି। ଦୁର୍ଭାଗ୍ୟବଶତଃ ମାନବ ସମାଜର କାର୍ଯ୍ୟକଳାପ ସେମାନଙ୍କ ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିଚାଲିଛି। କେବଳ ଜୈବ ବିବିଧତାର ସଂରକ୍ଷଣ ପାଇଁ ନୁହେଁ, ବରଂ ସାମୁଦ୍ରିକ ଇକୋସିଷ୍ଟମର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ସମୁଦ୍ର କଇଁଛମାନଙ୍କର ସୁରକ୍ଷା କରିବା ଜରୁରୀ ଅଟେ।